ଔଷଧ ଦ୍ୱାରା ରୋଗ ଦବିଯାଇ ଅନ୍ୟ ଏକ ନୂତନ ରୋଗ ଜାତ କରେ। ଔଷଧ ଶରୀରକୁ ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ କରିପାରେ ନାହିଁ। ତେଣୁ ଆମକୁ ଶରୀରରେ ଉତ୍ପନ୍ନ ହେଉଥିବା ରୋଗର ମୁଖ୍ୟ କାରଣ ଜାଣିବା ଉଚିତ। ନମସ୍କାର ଫ୍ରେଣ୍ଡସ୍, ମୁଁ ଏକ ନୂତନ ଭିଡ଼ିଓ ନେଇ ଆପଣ ସାମ୍ନାକୁ ଆସିଛି। ଆଜି ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଶରୀରରେ ଉତ୍ପନ୍ନ ହେଉଥିବା ରୋଗର ମୁଖ୍ୟ କାରଣ କ'ଣ ଏବଂ ଶରୀରକୁ ଆମେ କିପରି ରୋଗମୁକ୍ତ କରି ରଖିପାରିବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଶରୀର ଅଙ୍ଗଗୁଡ଼ିକ ସଠିକ୍ ଭାବରେ କାମ ନ କଲେ ଶକ୍ତି ଉତ୍ପନ୍ନ ହୋଇପାରେ ନାହିଁ। ଏହାକୁ ହିଁ ଦୁର୍ବଳତା କୁହାଯାଏ। ଦୁର୍ବଳ ଅଧିକ ଦିନ ରହିଲେ ଆମ ଶରୀର ରୋଗରେ ଆକ୍ରାନ୍ତ ହୁଏ। ଅଧିକାଂଶ ସମୟରେ ରୋଗରେ ଯେଉଁ ଜୀବାଣୁ ଦେଖାଯାଆନ୍ତି, ସେମାନେ ଶରୀର ଭିତରେ ଗୋଳମାଳ ଯୋଗୁଁ ଉତ୍ପନ୍ନ ହୋଇଥାନ୍ତି। ରକ୍ତ ସଫା ଥିଲେ ଜୀବାଣୁମାନେ ଆସି ଶରୀର ଭିତରେ ରହିପାରନ୍ତି ନାହିଁ। ହଇଜା ଓ ବସନ୍ତ ସମୟରେ ଅନେକ ପରୋପକାରୀ ସ୍ୱୟଂସେବକ ସେହି ରୋଗୀମାନଙ୍କର ସେବା କରନ୍ତି, କିନ୍ତୁ ସେମାନଙ୍କୁ ରୋଗ ଆକ୍ରମଣ କରିପାରେ ନାହିଁ। ମାଆମାନେ ବସନ୍ତ ରୋଗୀ ପିଲାମାନଙ୍କୁ କୋଳରେ ଧରି ବସନ୍ତି, ହେଲେ ସେମାନଙ୍କୁ ରୋଗ ହୁଏ ନାହିଁ। କିନ୍ତୁ ଆଜିକାଲି କେତେ ଧନୀ ଲୋକଙ୍କ ଘର ଅଧିକ ସଫାସୁତୁରା ଥିଲେ ମଧ୍ୟ ସେମାନେ ରୋଗରେ ଆକ୍ରାନ୍ତ ହୁଅନ୍ତି। ସେଠାରେ ସଫେଇ ଉତ୍ତମ ଥିଲେ ମଧ୍ୟ ସେମାନେ ରୋଗୀ ହୁଅନ୍ତି କିପରି? ପ୍ରତିଷେଧକ ବ୍ୟବସ୍ଥା ଥିଲେ ମଧ୍ୟ ଜୀବାଣୁ ପହଞ୍ଚି ଯାଆନ୍ତି କିପରି? ପ୍ରକୃତ କଥା ହେଉଛି, ଆମ ଶରୀରରୁ ରୋଗ କୀଟାଣୁ ଜାତ ହୋଇ ମନୁଷ୍ୟକୁ ଆକ୍ରାନ୍ତ କରନ୍ତି। ଶରୀର ଦୁର୍ବଳ ହେଲେ ରୋଗ କୀଟାଣୁ ବାହାରନ୍ତି ନାହିଁ। ସୁସ୍ଥ ସବଳ ଲୋକଙ୍କ ପାଖକୁ ରୋଗ କୀଟାଣୁ ଯାଏ ବି ନାହିଁ। ରୋଗର ଚେର ହେଉଛି ପେଟ। ପେଟ ସଫା ନଥିଲେ ଶରୀର ଭିତରେ ମଳ ପଚି ସଢ଼ି ଯାଇ ରୋଗ କୀଟାଣୁ ଜାତ ହୁଏ। ସେଥିପାଇଁ ମନୁଷ୍ୟର ପ୍ରଥମ କାମ ହେଉଛି ପେଟକୁ ସଫା ରଖି ଝାଡ଼ାକୁ ପରିଷ୍କାର କରାଇବା ଉଚିତ। ଆମର ଭୋଜନ ହଜମ ନହେଲେ ସେଥିରୁ ଉତ୍ତମ ରକ୍ତ ବାହାରେ ନାହିଁ। ଶରୀରରେ ଶୁଦ୍ଧ ରକ୍ତ ନଥିଲେ ରୋଗ ଜୀବାଣୁମାନେ ଶରୀରକୁ ଆକ୍ରମଣ କରି ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରନ୍ତି। ଶରୀରରେ କାମ କରିବା ଗତି କମ୍ ହୋଇଗଲେ ରକ୍ତ ଥଣ୍ଡା ହୋଇଯାଏ, ଯାହାଫଳରେ ଅଳସୁଆ ଗୁଣ ମାଡ଼ି ବସେ। କୌଣସି କାମ କରିବା ପାଇଁ ଆଗ୍ରହ ଲାଗେ ନାହିଁ। ବସି ବସି ରୋଗୀ ହୋଇଯାଏ। ହୃତ୍ପିଣ୍ଡ, ମସ୍ତିଷ୍କ, କଲିଜା ଏବଂ ଅମାଶୟକୁ ଶୁଦ୍ଧ ରକ୍ତ ନ ମିଳିଲେ ଅଙ୍ଗଗୁଡ଼ିକ ଦୁର୍ବଳ ହୋଇ ରୋଗଜାତ ହୁଏ। ଆମର ପାଚନ କ୍ରିୟା ଠିକ୍ ନଥିଲେ ଖାଇଥିବା ଖାଦ୍ୟ ପେଟରେ ସଢ଼ିବାକୁ ଆରମ୍ଭ କରେ। ମାଟି ହାଣ୍ଡିରେ କିଛି ଅଟା ଓ ପାଣି ମିଶାଇ ଗରମ ସ୍ଥାନରେ ରଖିଲେ ସେଥିରେ ଦୁର୍ଗନ୍ଧ ବାହାରି ସେଥିରେ କୀଟାଣୁ ଜାତ ହୁଅନ୍ତି। ଠିକ୍ ସେହିପରି ପେଟରେ ଖାଦ୍ୟ ହଜମ ନହେଲେ ଖାଦ୍ୟରୁ ବିଭିନ୍ନ ପ୍ରକାର ରୋଗ କୀଟାଣୁ ଜାତ ହୁଅନ୍ତି। ତେଣୁ ଶରୀରକୁ ସୁସ୍ଥ ରଖିବା ପାଇଁ ହେଲେ ସର୍ବଦା ପେଟ ସଫା ରଖିବା ଆବଶ୍ୟକ। ଯଦି ମଳତ୍ୟାଗ ଭଲ ଭାବରେ ହେଉନାହିଁ, ସେଥିପାଇଁ ଉଚିତ ପଦକ୍ଷେପ ନେବା ଉଚିତ। ଶରୀରରୁ ବିଷାକ୍ତ, ଦୂଷିତ ଓ ଖରାପ ଜିନିଷ ଗୁଡ଼ିକୁ ତଡ଼ି ବାହାର କରିଦେବା ଶରୀରର ଦୈନିକ କାମ। ମଳ ମଳ ମଳ, ମୂତ୍ର, ଝାଳ ଓ ଆଖି କାନ ଦ୍ୱାରା ନିୟମିତ ରୂପେ ମଇଳା ଜିନିଷ ବାହାରୁଥାଏ। ଯେତେବେଳେ ଶରୀରରେ ଶକ୍ତି ଦୁର୍ବଳ ହୋଇଯାଏ, ସଫାଇ କାମ ଉତ୍ତମ ରୂପେ କାମ କରେ ନାହିଁ। ଏହା ଫଳରେ ରକ୍ତ ଦୂଷିତ ହୋଇଯାଏ ଓ ସେଥିରେ ରୋଗ ଉତ୍ପନ୍ନ ହୁଏ। ଶରୀରରେ ଶୁଦ୍ଧ ରକ୍ତ ଥିଲେ ମଇଳା ଜିନିଷ ଗୁଡ଼ିକ ତୁରନ୍ତ ବାହାରକୁ ପଠାଏ। ଦୁର୍ବଳ ବ୍ୟକ୍ତିର ଶରୀର ବିଷାକ୍ତ ହୋଇଥାଏ। ବେଳେବେଳେ ବିଭିନ୍ନ ପ୍ରକାର ରୋଗ ତାକୁ ଆକ୍ରମଣ କରିଥାଏ। ଔଷଧ ପ୍ରୟୋଗ ଦ୍ୱାରା ରୋଗ ଦବିଯାଇ ଅନ୍ୟ ଏକ ନୂତନ ରୋଗ ଜାତ କରେ। ଔଷଧ ଦ୍ୱାରା ଶରୀର ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇପାରେ ନାହିଁ, କିନ୍ତୁ ଆପଣ ଉତ୍ତମ ଖାଦ୍ୟ, ଶାରୀରିକ ପରିଶ୍ରମ, ଯୋଗ, ବ୍ୟାୟାମ ଇତ୍ୟାଦି ମାଧ୍ୟମରେ ନିଜକୁ ସର୍ବଦା ସୁସ୍ଥ ରଖିପାରିବେ। ତେବେ ଆପଣ ଏହି ଭିଡ଼ିଓରୁ କ'ଣ ଜାଣିଲେ ଯେ ଆମ ଶରୀରରେ ରୋଗ ସୃଷ୍ଟି ହେବାର ଏକମାତ୍ର କାରଣ ହେଉଛି ପେଟ। ପେଟ ଯଦି ଆପଣଙ୍କର ସୁସ୍ଥ ନ ରହେ, ତେବେ ଆପଣଙ୍କର ଶରୀରରେ ଖାଦ୍ୟ ଠିକ୍ସେ ହଜମ ହୁଏ ନାହିଁ। ଆଉ ଖାଦ୍ୟ ଯଦି ହଜମ ନ ହୁଏ, ତେବେ ଖାଦ୍ୟ ପଚି ସଢ଼ି ଯାଇ ସେଥିରୁ ରୋଗ କୀଟାଣୁ ଜାତ ଜାତ ହୋଇଥାଏ। ଆଉ ଏହା ଆମ ଶରୀରକୁ ଦୂଷିତ କରିଥାଏ। ଆଉ ରକ୍ତ ଦୂଷିତ ହେବା ଫଳରେ ଆମ ଶରୀରରେ ବିଭିନ୍ନ ପ୍ରକାର ରୋଗ ଜାତ ହୋଇଥାଏ। ଯେତେ ବଡ଼ ବଡ଼ ରୋଗ ଆପଣ ଦେଖୁଛନ୍ତି, heart attack, diabetes, blood pressure, cholesterol, kidney failure, ଯେତେ ସବୁ ବଡ଼ ବଡ଼ ବେମାରୀ ଦେଖୁଛନ୍ତି, ସବୁର ରୋଗର ସୃଷ୍ଟି ହେଉଛି ପେଟ। ଯଦି ଆପଣଙ୍କର ପେଟ ସୁସ୍ଥ ନାହିଁ, ତେବେ ପେଟକୁ ସୁସ୍ଥ ରଖିବାକୁ ଚେଷ୍ଟା କରନ୍ତୁ। ଖାଦ୍ୟ ଠିକ୍ ଭାବରେ ଖାଆନ୍ତୁ, ଚୋବାଇ ଚୋବାଇ ଖାଆନ୍ତୁ। ଆଉ ଖାଦ୍ୟର ଅଧଘଣ୍ଟା ପୂର୍ବରୁ ପାଣି ପିଅନ୍ତୁ। ଖାଦ୍ୟର ଅଧଘଣ୍ଟା 45 ମିନିଟ୍ ପରେ ପାଣି ପିଅନ୍ତୁ। ଖାଇବା ସହିତ ପାଣି ଏକାଠି ପିଅନ୍ତୁ ନାହିଁ। ଏହା କରିବା ଦ୍ୱାରା ଖାଦ୍ୟ ଆପଣଙ୍କର ଠିକ୍ ଭାବରେ ହଜମ ହୋଇଥାଏ। ଆଉ ଯଦି ଖାଦ୍ୟ ଠିକ୍ ଭାବରେ ହଜମ ହେବ, ତେବେ ଆପଣଙ୍କର ଝାଡ଼ା କ୍ଲିଅର୍ ହେବ। ଝାଡ଼ା ଯଦି କ୍ଲିଅର୍ ହେବ, ତେବେ ଆପଣଙ୍କର ପେଟ ସଫା ରହିବ। ପେଟ ସଫା ରହିଲେ ଆପଣଙ୍କର ରକ୍ତ ବି ବିଶୁଦ୍ଧ ରହିବ। ରକ୍ତ ବିଶୁଦ୍ଧ ରହିଲେ ଆପଣଙ୍କ ଶରୀରକୁ କୌଣସି ବି ପ୍ରକାର ରୋଗ ଛୁଇଁ ପାରିବ ନାହିଁ। ଆଜିକାର ଲାଇଫଷ୍ଟାଇଲ୍ ଆମେ ଏତେ ଖରାପ ହୋଇଯାଇଛି ଯେ ଆମେ ଭଲ ଖାଦ୍ୟ ଅପେକ୍ଷା ଖରାପ ଖାଦ୍ୟକୁ ବେଶୀ ଆପଣେଇ ନେଇଛେ। ବାହାରର ଷ୍ଟ୍ରିଟ୍ ଫୁଡ଼୍, ଜଙ୍କ ଫୁଡ଼୍, ତେଲ ମସଲା ଏସବୁ ଖାଦ୍ୟ ଖାଇ ଖାଇ ଆମ ନିଜ ଶରୀରକୁ ଖରାପ କରୁଛେ। ତେବେ ଆପଣ ସୁସ୍ଥ ରହିବାକୁ ଯଦି ଚାହୁଁଛନ୍ତି, ଖାଦ୍ୟକୁ ବଦଳାନ୍ତୁ, ନିଜର ଜୀବନଶୈଳୀକି ବଦଳାନ୍ତୁ। ଯେତେ ସମ୍ଭବ ଘରୋଇ ଜିନିଷ ଖାଦ୍ୟ ଖାଆନ୍ତୁ। ପନିପରିବା, ଫଳମୂଳ ଏସବୁ ଉପରେ ଧ୍ୟାନ ଦିଅନ୍ତୁ। ଏସବୁ ଖାଦ୍ୟ ଖାଆନ୍ତୁ, ଦେଖିବେ ଧୀରେ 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 ଆପଣଙ୍କ ଶରୀରରୁ ସବୁ ମଳ ପରିଷ୍କାର ହୋଇଯିବ। ଝାଡ଼ା ଆକାରରେ, ପରିସ୍ରା ଆକାରରେ, ଝାଳ ଆକାରରେ ସବୁ ପରିଷ୍କାର ହେବ। ପ୍ରତ୍ୟେକ ଦିନ ବ୍ୟାୟାମ, ଯୋଗ, ପ୍ରାଣାୟାମ ଏସବୁ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଶରୀରରୁ ଝାଳ ବାହାରିଥାଏ, ଆଉ ଝାଳ ବାହାରିବା ଦ୍ୱାରା ଆପଣଙ୍କ ଶରୀରରୁ ବହୁତ କିଛି ମଇଳା ପଦାର୍ଥ ବାହାରି ଆସିଥାଏ, ଆଉ ରକ୍ତ ମଧ୍ୟ ସଞ୍ଚାଳନ ଠିକ୍ ଭାବରେ ହୋଇଥାଏ, ଯାହାଫଳରେ କି ରକ୍ତ ଆପଣଙ୍କର ବିଶୁଦ୍ଧ ହୋଇଥାଏ। ରକ୍ତ ଦୂଷିତ ହେବାକୁ ଦିଅନ୍ତୁ ନାହିଁ ଯଦି ଆପଣଙ୍କ ଶରୀରକୁ ରୋଗମୁକ୍ତ କରି ରଖିବାର ଅଛି। ଠିକ୍ ଅଛି, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଆଉ ଆପଣଙ୍କୁ ବହୁତ କିଛି ଶିକ୍ଷା ମିଳିଥିବ। ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ, ଯାହାଫଳରେ କି ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରକେ ଆପଣଙ୍କ ମୋବାଇଲକୁ ନୋଟିଫିକେସନ୍ ଚାଲିଯିବ। ଜୟ ଜଗନ୍ନାଥ।